ରାଜ୍ୟରେ କୋଭିଡ୍ ସଂକ୍ରମଣ ସ୍ଥିତିକୁ ଦେଖି ସମ୍ପୂର୍ଣ୍ଣରୁ ଆଂଶିକ ଲକ୍ଡାଉନକୁ ଆସିଛନ୍ତି ସରକାର, ଯାହାକି ଆସନ୍ତାକାଲିଠାରୁ ଜୁଲାଇ ପହିଲା ବା ଦୁଇ ସପ୍ତାହ ପର୍ଯ୍ୟନ୍ତ ବଳବତ୍ତର ରହିବ। ତେବେ ସଂକ୍ରମଣ ସ୍ଥିତିରେ ଉନ୍ନତି ଆସିଥିବା ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାର 17ଟି ଜିଲ୍ଲାକୁ କ୍ୟାଟେଗୋରୀ ଏ ରେ ରଖାଯାଇ ସେ ସବୁ ଜିଲ୍ଲା ପାଇଁ କଟକଣା ଅଧିକ କୋହଳ ହୋଇଛି। ଉପକୂଳ ଓ ଉତ୍ତର ଓଡ଼ିଶାରେ ବଳକା 13 ଜିଲ୍ଲାକୁ ରଖାଯାଇଛି କ୍ୟାଟେଗୋରୀ ବି ରେ। କ୍ୟାଟେଗୋରୀ ଏ ରେ ଆସୁଥିବା ଜିଲ୍ଲାରେ ସମସ୍ତ ଦୋକାନ କାଲିଠାରୁ ସକାଳ 6ରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଖୋଲା ରହିବ। ସେହିପରି ଏହି 17 ଜିଲ୍ଲାରେ ଉଠା ଦୋକାନୀଗୁଡ଼ିକୁ ମଧ୍ୟ ଖୋଲିବାକୁ ଅନୁମତି ଦିଆଯାଇଛି। ତେବେ ଗ୍ରାହକମାନେ ଖାଦ୍ୟ ପୁଡ଼ିଆ କେବଳ ପାର୍ସଲ ଭାବେ ନେଇପାରିବେ। ସେହିପରି କ୍ୟାଟେଗୋରୀ ବି ରେ ଆସୁଥିବା 13 ଜିଲ୍ଲାରେ ସକାଳ 6ରୁ ଦିନ ଗୋଟାଏ ଯାଏ କେବଳ ଜରୁରୀ ସାମଗ୍ରୀ ଦୋକାନ ଖୋଲା ରହିବ। ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି କ୍ରମେ ଦୁଗ୍ଧ ଚାଷୀଙ୍କ ସ୍ୱାର୍ଥ ଦୃଷ୍ଟିରୁ ସାରା ରାଜ୍ୟରେ ନିର୍ଦ୍ଧାରିତ ସମୟ ମଧ୍ୟରେ ମିଠା ଦୋକାନଗୁଡ଼ିକ ଖୋଲିବାକୁ ଅନୁମତି ମିଳିଛି। ସେହିପରି ସକାଳ 6ରୁ 9ଟା ମଧ୍ୟରେ ଲୋକମାନେ ମର୍ଣ୍ଣିଂ ୱାକ୍, ଜଗିଂ ଓ ସାଇକ୍ଲିଂ କରିବାକୁ ଅନୁମତି ଦିଆଯାଇଛି। ଅନ୍ୟପକ୍ଷରେ ସାରା ରାଜ୍ୟରେ ପୂର୍ବଭଳି ସପ୍ତାହାନ୍ତ ସଟ୍ଡାଉନ୍ ଓ ନାଇଟ୍ କର୍ଫ୍ୟୁ ବଳବତ୍ତର ରହିବ। 17ଟି ଜିଲ୍ଲାରେ ସକାଳ 6ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ସମସ୍ତ ଦୋକାନ ଖୋଲା ରହିବ। ଯେଉଁମାନେ ଷ୍ଟ୍ରିଟ୍ ଭେଣ୍ଡିଂ କରୁଛନ୍ତି ବା ଉଠା ଦୋକାନୀ ଯେଉଁମାନେ ଖାଇବା ଜିନିଷ ବିକ୍ରି କରୁଛନ୍ତି ସେମାନେ ମଧ୍ୟ ସେଲ୍ କରିପାରିବେ, କିନ୍ତୁ ଲୋକମାନେ ସେଠି ଠିଆ ହୋଇ ଖାଇପାରିବେନି। ଦୋକାନୀମାନଙ୍କର ଏବଂ ବଣିକ ସଂଘ ଏବଂ ଅନ୍ୟ ସମସ୍ତଙ୍କର ଦାୟିତ୍ୱ ଯେମିତି ସମସ୍ତେ କୋଭିଡ୍ ଗାଇଡ଼ଲାଇନ୍, କୋଭିଡ୍ ଆପ୍ରୋପ୍ରିଏଟ୍ ବିହେଭିଅର୍, ଯେମିତି ମାସ୍କ ପିନ୍ଧିବା, ଡିଷ୍ଟାନ୍ସ ମେଣ୍ଟେନ୍ କରିବା ଏବଂ କୌଣସି ଜାଗାରେ ଯେମିତି ଗହଳି ହେବନି ତାକୁ ସେମାନେ ଏନ୍ସିଓର କରିବେ। ଆଂଶିକ ଲକ୍ଡାଉନରେ କିନ୍ତୁ ପୂର୍ବ ଭଳି ବସ୍ ସେବା ବନ୍ଦ ରହିବ। ସେହିପରି ସମସ୍ତ ଶିକ୍ଷାନୁଷ୍ଠାନ, ମଲ୍, ଜିମ୍, ସାଲୋନ୍, ପାର୍ଲର, ସୁଇମିଂ ପୁଲ୍, ସିନେମା ହଲ୍, ପାର୍କ ଏବେ ଖୋଲିବ ନାହିଁ। ଧାର୍ମିକ ଅନୁଷ୍ଠାନ ବନ୍ଦ ରହିବ, କିନ୍ତୁ ନୀତିକାନ୍ତି ଚାଲିବ। ଯାତ୍ରା, ଅପେରା, ଆଉଟଡୋର ଏବଂ ଇନ୍ଡୋର ସୁଟିଂ ପୂର୍ବ ଭଳି ବନ୍ଦ ରହିବ। ତେବେ ପୂର୍ବ ଭଳି ନିର୍ମାଣ କାର୍ଯ୍ୟ, ଶିଳ୍ପ, କୃଷି ଓ ଆନୁଷଙ୍ଗିକ କ୍ଷେତ୍ର ପାଇଁ କଟକଣା କୋହଳ ରହିବ। ଟିକାକରଣ, ଟେଷ୍ଟିଂ, ସ୍ୱାସ୍ଥ୍ୟ, ବ୍ୟାଙ୍କିଂ, କୃଷି, ମତ୍ସ୍ୟ ଓ ପଶୁପାଳନ ପାଇଁ କୌଣସି କଟକଣା ରହିବ ନାହିଁ। ବାହାଘର ଓ ଅନ୍ତ୍ୟେଷ୍ଟି ପାଇଁ ପୂର୍ବର ସବୁ କଟକଣା ବଳବତ୍ତର ରହିଛି। ଭୋଜି ଇତ୍ୟାଦି ଟୋଟାଲି ବନ୍ଦ କରାହେଇଥିଲା, ପ୍ରୋହିବିଟ୍ କରାହେଇଥିଲା, ସେସବୁ କଣ୍ଟିନ୍ୟୁ କରିବ। ସିନେମା ହଲ୍, ଜିମ୍, ସାଲୁନ୍, ପାର୍ଲର, ପାର୍କ ଇତ୍ୟାଦି ସାରା ରାଜ୍ୟରେ ବନ୍ଦ ରହିବ। ପଡ଼ୋଶୀ ଝାଡ଼ଖଣ୍ଡ ଓ ଛତିଶଗଡ଼ରେ କୋଭିଡ୍ ସଂକ୍ରମଣ କମିଥିବାରୁ ଉଭୟ ରାଜ୍ୟର ସୀମାରେ ଥିବା ସବୁ ଚେକ୍ପୋଷ୍ଟ କାଲିଠାରୁ ଖୋଲି ଦିଆଯିବ। ତେବେ ପଶ୍ଚିମବଙ୍ଗ ଓ ଆନ୍ଧ୍ରପ୍ରଦେଶ ସୀମାରେ ଥିବା ଚେକ୍ପୋଷ୍ଟଗୁଡ଼ିକ ଏବେ ଖୋଲାଯିବ ନାହିଁ। ଭୁବନେଶ୍ୱରରୁ ହରିର ଚାନ୍ଦଙ୍କ ରିପୋର୍ଟ, ଓଟିଭି।